ପୋଡ଼ିଗଲା ଫସଲ, ମରିଗଲା ସ୍ୱପ୍ନ, ଧାନ କ୍ଷେତରେ ନିଆଁ ଲାଗିବାରୁ ହତାଶ ଚାଷୀ, ବାହୁନି ବାହୁନି କାନ୍ଦୁଛି ଚାଷୀ କୁଳ। ବାଲେଶ୍ୱର ଜଳେଶ୍ୱରର ନାମ୍ପ ପାଣିଦା ଗାଁର ଦଶରୁ ଉର୍ଦ୍ଧ୍ୱ ଚାଷୀ ଧାର କରଜ କରି ଚାଷ କରିଥିଲେ। ଧାନ ବି ଭଲ ହେଇଥିଲା, ଆଉ ଦୁଇରୁ ତିନି ଦିନ ମଧ୍ୟରେ ଧାନ କଟା ହୋଇଥାନ୍ତା, କିନ୍ତୁ ଅମଳ କରିବା ପୂର୍ବରୁ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ରବିବାର ମଧ୍ୟାହ୍ନରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ 15 to 20 ଏକର ଚାଷ ଜମି ଫସଲ ନଷ୍ଟ ହୋଇଯାଇଛି। 40 ଦିନ ଗରିବ ଲୋକ, ମୋର ଧାନ ଚାଷ ନାହିଁ, ଖଣ୍ଡ ଜମି, ମୁଁ ସେଇଟାରେ ଖାଇକି ବସେ, ମୁଁ କିସ ଖାଇବି, ରହିମି କେର କ, ମୋର କିଛି ନାହିଁ। କିଏ ବାହାର ଲୋକ ନିଆଁ ଲଗେଇ ଦେଇ ସବୁ ପୋଡ଼ିଛି, କିଛି ନାହିଁ ମୋର, ସାର ସବୁ ଧାର କରିକି ଚାଷ, ମୋର କିଛି ନାହିଁ, ଖାଇମି କେର କ, ରହିମି କେର କ। କେମିତି ଆମେ ଜାଣିପାରିଲାନି, କିଏ ନଗେଇ ଦେଇଛି ଆମେ ଜାଣିପାରିଲାହିଁ। ଏର ଆମେ ବି ଲୋକ ଶୁଣିକି ଆମେ ଆସିଲେ ଆସିବାକୁ ନିଆଁ ସେତେବେଳକୁ ଆମେ ନିଆଁ ଜଳି ସାରିଲାନି। ନିବିଲା ଆମେ ବି ବାଡ଼ିରେ ପିଟିକି ହିମିଲେ, ଆମେ ବି ସେତେ ବାଟ ଆସିକି ବି ନିଆଁ ବି ଛଡ଼ି ପାରିଲେନି। ବର୍ଷକ ଯାକର ପରିଶ୍ରମରେ ଚାଷ ହୋଇଥିବା ଧାନ ଫସଲ ପୋଡ଼ି ଯିବା ପରେ ଭାଙ୍ଗି ପଡ଼ିଛି ଚାଷୀ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ଚିନ୍ତାରେ। ଜଳିଯାଇଥିବା ଧାନର ପାଉଁଶକୁ ଧରି ବାହୁନି ବାହୁନି କାନ୍ଦୁଛି। ସୁନାର ଫସଲ ଜଳି କଳା ଅଙ୍ଗାର ହୋଇଯାଇଛି। ସରକାରଙ୍କୁ ଆର୍ଥିକ ସହଯୋଗ ପାଇଁ ଚାଷୀ ଗୁହାରି କରିଛନ୍ତି। ଏଥିସହ ନିଆଁ ଲଗାଇଥିବା ଦୁର୍ବୃତ୍ତକୁ ଧରି କଡ଼ା ଦଣ୍ଡ ଦେବାକୁ ନିବେଦନ ହୋଇଛି। 2 acres, 2.5 acres ଜମି ଚାଷ କରିଥିଲି, 1.5 acres ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଜଳିଯାଇଛି। 60-70 thousand ଟଙ୍କା ମୁଁ 2 acres ଜମିରେ ଚାଷ ଖର୍ଚ୍ଚ କରିଛି। ପିଲା ଛୁଆଙ୍କ ଆମର ଏଇଟା ହେଉଛି ଆମର ସମ୍ପୂର୍ଣ୍ଣ ଖର୍ଚ୍ଚ, ଭାତର ହାଣ୍ଡି ଏଥିରେ ଖର୍ଚ୍ଚ, ଯାହାକି ଆମେ ବର୍ଷ ସାରା ଏଠି ଖାଉ ଚଳୁ। ସରକାର କ'ଣ ଆମକୁ ଆମର କେମିତି ଗୋଟେ କ୍ଷତିପୂରଣ ଦେବା ପାଇଁ ଆମେ 1 acre ନା କନି 30 acres ଉପରେ ଜମି ନିଆଁ ଲାଗିଛି, ଆଉ ତାପରେ ମୋର 1 acre, 38 acres ଜମି ମାନେ ସମ୍ପୂର୍ଣ୍ଣ ଜଳିଯାଇଛି। ତଥାପି 75 thousand ଖର୍ଚ୍ଚ କରାଯାଇଛି, ଚଳିବେ କେମିତି ସେଇଟା ତ ସରକାର ଘରୁ କିଛି ଅନୁମତି ମିଳିଲେ, କିଛି ଯଦି ସାହାଯ୍ୟ ମିଳେ ଯଦି ଚଳିଯାଇ। ଧାନ କ୍ଷେତରେ ନିଆଁ ଲାଗି ବର୍ଷକ ଯାକର କଷ୍ଟ ଉପାର୍ଜିତ ଧାନ ଫସଲ ନଷ୍ଟ ହେବା ପରେ ଦୁଃଖରେ ଚାଷୀ। ଜଳେଶ୍ୱରରୁ ସମ୍ପୂର୍ଣ୍ଣ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।